ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କେରଳରେ ଏକ ସୁନ୍ଦର ମ୍ୟୁଜିୟମ୍। ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କେରଳରେ ଏକ ମିନି ମ୍ୟୁଜିୟମ୍କୁ। ଆମେମାନେ ସବୁ ବୁଲିବାକୁ ଗଲୁ ମ୍ୟୁଜିୟମ୍। ଏଠାରେ ମ୍ୟୁଜିୟମ୍ ହେଉଛି ରାଜାମାନଙ୍କ ବିଷୟରେ। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ସୁନ୍ଦର ମାର୍ବଲ ମୂର୍ତ୍ତିଟିକୁ କେତେ ସୁନ୍ଦର ହୋଇଛନ୍ତି ନା? ଏଇ ହେଉଛି ରାଜାଙ୍କର ପ୍ରଥମ ଦ୍ୱାରକୁ ରାସ୍ତା। ଏଇ ରାସ୍ତା ବାଟେ ସେମାନେ ଏଇ ଭିତରକୁ ପ୍ରବେଶ କରିଥାନ୍ତି। ଇଏ ହେଉଛି ଏକ ସୁନ୍ଦର ପରିବେଶ, ଯାହାକି ମନକୁ ଆକର୍ଷଣ କରିଥାଏ। ଇଏ ପ୍ରଥମେ ଆମେ ଚାଲିଲୁ ଜୁତା ରଖିବା ପାଇଁ। ତାପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘର, ରାଜାମାନଙ୍କର ଓଲ୍ଡ ହୋମ୍, ମାନେ ବହୁତ ପୁରୁଣା ଦିନର ଘର। ଏଇ ହେଉଛି ରାଜାଙ୍କର ଏକ ପରିବେଶ, ଯାହାକି ଆପଣମାନଙ୍କୁ ଦେଖିପାରୁଥିବେ। ଇଏ ହେଉଛି ସେଇ ଗାର୍ଡ଼େନ୍, ଯାହାକି ଏତେ ସୁନ୍ଦର ଶାସନ କାଳରେ ରାଜା ତାଙ୍କର ପ୍ରଜାମାନଙ୍କ ସହିତ ତାଙ୍କର ଶାସନ ଚଲାଉଥିଲେ। ତାପରେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ ଆପଣମାନେ। ପ୍ରଥମେ ଚାଲିଲୁ ଆମେ ରାଜାଙ୍କର ଥିବା ରାଜତ୍ୱ ବିଷୟରେ ଦେଖିବାକୁ। ତାପରେ ଇଏ ହେଉଛି ରାଜାଙ୍କର ପୁରୁଣା ଘର, ଯାହାକି ରାଜା, ରାଣୀ ଏବଂ ସେମାନେ ରହିଥାନ୍ତି। ବହୁତ ପୁରୁଣା କାଳିଆ ଘର। ତାପରେ ଆମେ ଚାଲିଲୁ ରାଜାଙ୍କର ଥିବା ଏକ, ମାନେ ସେ ରାଜା ଯେଉଁଠିରେ ବସିବା। ଏ ହେଉଛି ପ୍ରଜାମାନଙ୍କର ଆସନ ଆଉ ମୁଖ୍ୟ ଆସନ ହେଉଛି ରାଜା। ଏଠାରେ ରାଜା ଓ ପ୍ରଜାମାନେ ବସି। ଏ ହେଉଛି ତାର କ୍ଲିପ୍, ଯାହାକି ପ୍ରଥମେ ଇଏ ହେଉଛି ରାଜାଙ୍କର ପଇସା ରଖିବାର ଇଏ। ଇଏ ହେଉଛି ଅସ୍ତ୍ର, ମାନେ ରାଜା ତାଙ୍କ ଶାସନ କାଳରେ। ଇଏ ଆମର ହେଉଛନ୍ତି ମୁଗଲ ରାଜା। ଏଇ ରାଜା କାଳରେ ସେମାନେ ତାଙ୍କର ଏଇ ଶାସନଟିକୁ ଚଲାଉଥିଲେ। ଇଏ ସୁନ୍ଦର ପରିବେଶ। ତାପରେ ଇଏ ହେଉଛି ରାଜାଙ୍କର ସିଡ଼ି ଦ୍ୱାରକୁ ରାସ୍ତା। ଏଠାରେ ଭିଡ଼ିଓ କରିବାକୁ ମନା ଥିଲା। ମୁଁ ତଥାପି ଛୋଟ ଛୋଟ କ୍ଲିପ୍ ନେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଶଗଡ଼। ଏଠାରେ ରାଜା ତାଙ୍କର ବସିକି ଶାସନ ଚଲାଉଥିଲେ କି ଦୂର ବାଟକୁ ଯାତ୍ରା କରୁଥିଲେ। ଇଏ ସୁନ୍ଦର ତାର ପରିବେଶ, ଗାର୍ଡ଼େନ୍। ଇଏ ଇଭିନିଂରେ ବହୁତ ସୁନ୍ଦର ଦେଖାଯାଏ। ଇଏ ହେଉଛି ମ୍ୟୁଜିୟମରେ ଏକ ପ୍ରକାର ପୁରା ଛୋଟ କ୍ଲିପ୍। ତାପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାଜାଙ୍କର ପୋଖରୀ, ଯାହାକି ରାଜା ରାଣୀମାନେ ବହୁତ ଦିନକରୁ ଏଇ ପୋଖରୀଟି ରହିଅଛି। ସେଠାରେ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ